ଦେଖନ୍ତୁ ଆଳୁର ଯେତିକି ଆଭେଲେବିଲିଟି ଅଛି ତାରି ଉପରେ ଆଲୋଚନା କରିବା ପାଇଁ ଆଜି ଡକା ହେଇଥିଲା। ଇଏ ଦୀର୍ଘ 21 ଜୁଲାଇ ଠାରୁ ଇଏ କ୍ରାଇସିସ୍ ଆଳୁ ଉପରେ ଚାଲିଛି ଆଉ ଆଜି ମଧ୍ୟ ତା'ର ସମାପ୍ତ ଘଟି ନାହିଁ। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ରେଟ୍ 20 ରୁ 25 ଟଙ୍କା ଭିତରେ ଥିଲା। ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା ୟୁପି ଆଳୁ ଆସିଲା, ଇଏ ଦୁଇଟା ଯାକ ଯେଉଁ ୟୁପି ଆଳୁ ମଗାଇଲୁ ଆମେ ସେଥିରେ ପ୍ରଭୁତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ, କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି କ'ଣ ହେଉଛି ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ ଆମର ପାଇକାରୀ ଦର ଆମେ ଯାହା କରୁଛୁ ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ୍ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ, ସେ ବିଷୟରେ ସରକାର ତାଙ୍କର ଯଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ମାର୍କେଟ୍ରେ କେମିତି ଆଭେଲେବୁଲ୍ ହେବ ତା ପ୍ରତି ଆମେ ଯତ୍ନବାନ ରହିବୁ। ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲା ତଳେ ରହିକରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି, ମଧ୍ୟ କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ଟା ୟୁପିରେ ବି 2-3 ପ୍ରକାର ଆଳୁ ଅଛି, ଗୋଟେ ହେଉଛି ଯେଉଁଟାକି 2200-2300 ଟଙ୍କା ଯେଉଁଟେ ୟୁପିରେ ଆଳୁ ରହୁଛି ସେହି ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଇଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା ଟିକେ 2-3 ଟଙ୍କା ଅଧିକା ରେଟ୍। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କାରେ ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କେଉଁଠି 50 ଟଙ୍କାରେ ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ। ଯଦି 50 ରେ 50 70 ଟଙ୍କାରେ ବିକାଉଛୁ, କେବିନ୍ରେ କିଣିଥିବେ ଆପଣ, କେବିନ୍ରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି ଅଧିକା କଥା। ଆମେ ଆମର ଲକ୍ଷ୍ୟ କ'ଣ, ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି ଯେଉଁ ରେଟ୍ଟା ହେଉଛି ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା। କିଏ ଗୋଟେ କେବିନ୍ରେ 70 ଟଙ୍କା ବିକିଦେଲା ସେଇଟା କେଉଁଠି ଗୋଟେ ରେଟ୍ ହେଇଗଲା? କେଉଁଠି ନାହିଁ ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି, ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32-33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି, କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା ଆପଣମାନଙ୍କୁ, ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟ ବିକୁଥିଲା ସେ କହିଲା ଯଦି ମୁଁ ତ ଏତେ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ 42 ଟଙ୍କା ବିକ୍ରି ହେଉଛି, କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ୍ ବେପାରୀ କରୁଛି ଯେ ଫୁଟପାଥରେ ବସି ସେ କହୁଛି ରିଲାଏନ୍ସ ଫ୍ରେଶ୍ ଯଦି 42 ଟଙ୍କା ବିକୁଛି ମୁଁ କାହିଁକି 32-35 ଟଙ୍କା ବିକିବି? ଏଇ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାରଙ୍କ, ସରକାର କରିବେ। ସାର୍ ବର୍ତ୍ତମାନ ଆଗିଣିଆ ଆଳୁ ଯେଉଁ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ୍ ମାନେ ଷ୍ଟକ୍, ଆଜି 3ଟା ଗାଡ଼ି ଆଳୁ ଆସିଥିଲା, 2-4ଟା ଗାଡ଼ି ଆସିଥିଲା, 3ଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ, 4ଟା ଗାଡ଼ିର ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ ସେ ଅନୁସାରେ ରେଟ୍ ହେବ। ଆଜ୍ଞା, ଆଜି 1 ନମ୍ବର ହାଟରେ ବା 50 ଟଙ୍କାରେ ବିକ୍ରି ହେଉଛି? ଆଜି କଥା ମୁଁ କହିପାରୁନି, ଆଜି କଥା ଆପଣ କଥା ହେଉଛି, କାଲି କଥା ହେଉଛି ଆଜି କ'ଣ ହେଉଛି, ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା ସେଇଟା ଅଲଗା କଥା ଅଛି। ଏଇଟା ଆପଣମାନେ ରେଗୁଲାରି କହୁଛନ୍ତି 40-50 ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି ଆପଣମାନେ? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯେଉଁଟା ମ୍ୟାକ୍ସିମମ୍ ଯେଉଁ ରେଟ୍ଟା ବିକ୍ରି ହେଉଛି ସେ ରେଟ୍ଟା ଆପଣମାନେ କୁହନ୍ତୁ, ଯାହାଦେଇ କନ୍ଜ୍ୟୁମର ରେଟ୍ ମାନେ ଦେଖନ୍ତୁ ଯେ ଆମେ ରଖିଛୁ ଗୋଟେ ଯାହା ପାଇକାରୀ ଦର ହେବ ତା'ଠୁ 5 ଟଙ୍କା ରିଟେଲ୍ ରେଟ୍ ରହିବା କଥା। ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲ୍କୁ କଣ୍ଟ୍ରୋଲ କରି ଆମେ ସବୁବେଳେ କହୁଛୁ ଆମର ଦିନ 5ଟା ବେଳକୁ ଗୋଟେ ରେଟ୍ ହେବ, ଯେ ଦିନ 5ଟା ବେଳକୁ ଯେଉଁ ପାଇକାରୀ ଦର ଆସୁଛି ସେ ଆଭେଲେବିଲିଟି କ'ଣ ଅଛି, କ'ଣ ଖର୍ଚ୍ଚ ପଡ଼ୁଛି, କ'ଣ ରେଟ୍ ହେଉଛି, ତାକୁ ଦେଖିକିରି ଆମେ ଦେଇଦେଉଛୁ ଯେ 5ଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍। ଆଜି ଆଳୁର ହୋଲ୍ସେଲ୍ ପ୍ରାଇସ୍ ହେଲା, ତା ବଦଳରେ ରିଟେଲ୍ ପ୍ରାଇସ୍ ତାକୁ 5 ଟଙ୍କା ଆଡ଼୍ କରିକି ବିକ୍ରି କରିବା। ତେଣୁ ଯିଏ ରିଟେଲ୍ ଯେତେ ବିକ୍ରି ହେଉଛି, ମୁଁ ଆଜି ମଧ୍ୟ ସେ ପ୍ରଶ୍ନ ଉଠାଇଲି ଯେ ରିଟେଲ୍ରେ ଯେଉଁ ଅତ୍ୟଧିକ
ବିକ୍ରି ହେଉଛି ଯେଉଁଟାକି କନ୍ଜ୍ୟୁମର୍ ପ୍ରଡକ୍ଟ ହେଉଛି ସେଇଟା ମିଡ଼ିଆ ରିଫ୍ଲେକ୍ଟ ହେଉଛି ତ ତେଣୁ ସଚିବ ମହୋଦୟ କହିଛନ୍ତି ଯେ କଥା ହେଉଛି ଯେଉଁଟା ହେଉଛି ରିଟେଲର କଣ୍ଟ୍ରୋଲ ଆମେ କରିବୁ ଆପଣ ପାଇକାରୀଟା କଣ୍ଟ୍ରୋଲ କରନ୍ତୁ ତେଣୁ ଆମେ ପାଇକାରୀ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମର ଆମେ ପାଇକାରୀ କଣ୍ଟ୍ରୋଲ କରୁ ଲାଷ୍ଟ ଗୋଟେ କଥା ଜାଣିବାକୁ ଯିବ ଆପଣ ଯେଉଁ କହିଲେ ସନ୍ଧ୍ୟା ସମୟରେ ଯେଉଁ ଆପଣଙ୍କର ନିୟନ୍ତ୍ରଣ ହେବ ଏହା ପରେ ଯଦି କୌଣସି ବ୍ୟବସାୟୀ କୌଣସି ବେପାରୀ ଯଦି ତା ଉପରେ ଯେତିକି ଆପଣ ଦର ନିୟନ୍ତ୍ରଣ କରିବେ ତା ଉପରେ ଯଦି ବିକ୍ରି କଲେ ତାକୁ ଯଦି ବ୍ୟବସାୟ ଭୁଲ କରିବ ତାକୁ ଦଣ୍ଡ ପାଇବ ହେଉଛି ଏତେ କ'ଣ ଅଛି ଆକ୍ସନ କିଏ କରିବ ଆକ୍ସନ କିଏ କରିବ ଆକ୍ସନ ସରକାର କରିବା କଥା ଯଦି କୌଣସି ମୁଁ ଭୁଲ କରୁଛି ମୁଁ ଜଣେ ବ୍ୟବସାୟୀ ମୁଁ ଭୁଲ କରୁଛି ତ ମୋ ଉପରେ ପନିଶମେଣ୍ଟ ଦେବା କଥା ସରକାର ଦାୟିତ୍ୱ ତ ଯଦି ମୁଁ ଭୁଲ କରୁଛି ସରକାର ଦିଅନ୍ତୁ ସେକଥା କଥା ଆମେ ଆମେ ସବୁବେଳେ କହିଛୁ ଆପଣମାନେ ବହୁତ ସମସ୍ତ ମିଡ଼ିଆ ଅଛନ୍ତି ମୁଁ ସବୁବେଳେ ଏକଥା କହିଛି ଯଦି କୌଣସି ବ୍ୟବସାୟୀ କୌଣସି ଭୁଲ କରୁଛି ଯଦି ସମ୍ବିଧାନର ନିୟମ ବହିର୍ଭୂତ କାମ କରୁଛି ହି ସୁଡ୍ ବି ପନିଶ ଏଥିରେ କିଛି କଥା ନୁହଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।